ମୋହନ ଦାସ ହେଉଛନ୍ତି ଜଣେ ଆମ ଅଞ୍ଚଳର, ବିଶେଷ ଭାବରେ ସାରା ରାଜ୍ୟର ତ ନିଶ୍ଚିତ ଭାବରେ ନିମାପଡ଼ା ଅଞ୍ଚଳ ପାଇଁ ସେ ହେଉଛନ୍ତି ଜଣେ ମାନେ ଚଳନ୍ତି ଠାକୁର, ଲୋକଙ୍କ ପାଖରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ ଆଜି ଯେତେ ଯେତେ ଲୋକ ଯଦି ତାଙ୍କ ପୂର୍ବପୁରୁଷକୁ ଯଦି ବିଚାର କରିବେ, ସମସ୍ତେ ଜମିଦାରଙ୍କ ଜମିରେ ଆଜି ଅଛନ୍ତି। ସେ ଜମିଦାରଙ୍କ ଠାରୁ ସେ ଜମି ଆଣିକିରି ଦବା ଲୋକ ହେଉଛନ୍ତି ମୋହନ ଦାସଙ୍କ ନେତୃତ୍ୱରେ ଜମିଦାର ବିରୋଧୀ ଆନ୍ଦୋଳନରେ ଆଜି ସମସ୍ତେ ଆଜି ଘର ଡିହ ପଟ୍ଟା ପାଇଛନ୍ତି, ଆଜି ଚାଷ ଜମି ପାଇଛନ୍ତି। ତେଣୁ ଚାଷୀଙ୍କ ପାଇଁ, ନିମାପଡ଼ା ଅଞ୍ଚଳ ପାଇଁ ସେ ସବୁଦିନ ପାଇଁ ଅମର ହେଇକିରି ରହିବେ। ତେଣୁ ତାଙ୍କରି ଆଜି ଶ୍ରାଦ୍ଧବାର୍ଷିକୀ ହଉ, 33ତମ ସ୍ମୃତିଚାରଣ ଦିବସ, ଶ୍ରାଦ୍ଧବାର୍ଷିକୀ ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ମୋହନ ଦାସ ସ୍ମୃତି କମିଟି ତାକୁ ଦୀର୍ଘ ଦିନ ଧରି ପରିଚାଳିତ କରିକି ରହୁଛି ଏବଂ ଆଜିର ଦିନରେ ଜଗତ ପ୍ରସାଦ ସାବୁତକୁ ଆଜି ମୋହନ ଦାସ ସ୍ମୃତି କମିଟିର ସଭାପତି ଭାବେ ମଧ୍ୟ ବର୍ତ୍ତମାନ ତାଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ମୋହନ ଦାସ କହିଲେ ସମଗ୍ର ଗୋଟେ ଅନ୍ତରର ସ୍ପନ୍ଦନ, ଆମ ଅଞ୍ଚଳର ଅନ୍ତରର ସ୍ପନ୍ଦନ ହେଉଛନ୍ତି ମୋହନ ଦାସ। ମୋହନ ଦାସଙ୍କର ନାମ ସ୍ମରଣ ମାତ୍ର ମନକୁ ମନ ଦେହରେ ଶିହରଣ ଜାଗି ଉଠେ। ଏହିପରି ଭାବରେ ସେ ଜନମାନସର ଭିତରେ ବଞ୍ଚିକିରି ଅଛନ୍ତି। ନିଶ୍ଚିତ ଭାବରେ ମୋହନ ବାବୁ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ତାଙ୍କର ଚିନ୍ତାଧାରାକୁ ବର୍ତ୍ତମାନ ବି ଉଜ୍ଜୀବିତ କରି ରଖୁଛୁ ଏବଂ ଯୁବପିଢ଼ିକି ତାଙ୍କର ଆଦର୍ଶକୁ କିଭଳି ଭାବରେ ପ୍ରସାରିତ ହୋଇପାରିବ ପରବର୍ତ୍ତୀ ଦିନରେ, ସେଥିପାଇଁ କେମିତି ଆଲୋଚନା ଚକ୍ରର ଆୟୋଜନ କରାଯିବ ଏବଂ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମୋହନ ଦାସଙ୍କର ଆଦର୍ଶ ଆଉ ଆନ୍ଦୋଳନର ଧାରା ତାକୁ କେମିତି ପରିବେଷଣ କରାଯିବ, ସେଥିପାଇଁ ସ୍ମୃତି କମିଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଆମେ ସେ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଆପଣ ଜାଣିଛନ୍ତି, ମୋହନ ଦାସ ହେଉଛନ୍ତି କେବଳ ନିମାପଡ଼ା ମାଟିର ବା ପୁରୀ ଜିଲ୍ଲାର ନୁହନ୍ତି, ସେ ହେଉଛନ୍ତି ଶତାବ୍ଦୀର ଯୁଗ ପୁରୁଷ। ସମଗ୍ର ଓଡ଼ିଶାରେ ଯଦି ଜଣେ ବ୍ୟକ୍ତି ଯିଏ ଗରିବ ଖଟିଖିଆ ଲୋକମାନଙ୍କୁ ଏକାଠି କରି ସଂଘବଦ୍ଧ ଭାବରେ ବ୍ରିଟିଶ ସରକାରଙ୍କୁ ଆକ୍ରମଣ କରିଥିଲେ, ସେ ହେଉଛନ୍ତି ମୋହନ ଦାସ। ମୋହନ ଦାସ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସର୍ବପ୍ରଥମେ ସର୍ବକନିଷ୍ଠ ଭାବରେ ଭାରତବର୍ଷରେ ଆମ ବିଶେଷ ଭାବରେ ଆମ ଓଡ଼ିଶାରେ ଜେଲ୍ ଯାଇଥିଲେ, ୟୁନିୟନ ଜ୍ୟାକକୁ ପୋଡ଼ିକିରି, ଯେତେବେଳେ ସେ ବନ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସୋ ସେ ଖାଲି ସେତିକି ନୁହନ୍ତି, ମାତ୍ର 18 ବର୍ଷ ବୟସରେ ମୋହନ ଦାସ ସିଂଭୂମି ଆମର ଯେଉଁ ଥିଲା, ବିହାର ଓଡ଼ିଶା ବର୍ଡରରେ ଥିଲା, ତାର କଂଗ୍ରେସର ଜେନେରାଲ ସେକ୍ରେଟାରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏବଂ ମୋହନ ଦାସ ଆମ ଓଡ଼ିଶାରେ ଭାଗଚାଷୀ ଆନ୍ଦୋଳନକୁ ଆରମ୍ଭ କରିଥିଲେ, ଯେଉଁ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ସେତେବେଳେ ଆଡପ୍ଟ ହେଲା ଏବଂ ଯେଉଁମାନେ ଯେଉଁ ଗରିବ ଚାଷୀମାନେ ଭାଗ ଚାଷ କରୁଥିଲେ, ସେମାନଙ୍କୁ ଜମିର ଅଧିକାର ମଧ୍ୟ ମିଳିଲା ଏବଂ ତାଙ୍କ ଚାଷର, ଯେହେତୁ ସେ ଚାଷ କରୁଥିଲେ, ଚାଷର ଅଧିକାର ମଧ୍ୟ ମିଳିଲା। ସୋ ମୋହନ ଦାସ ହେଉଛନ୍ତି ନିମାପଡ଼ାରେ ପ୍ରଥମ ବ୍ୟକ୍ତି ଯିଏ ଏକା ଥରକେ ଗୋଟିଏ ବର୍ଷରେ ଯେତେ ବ୍ରିଜ ତିଆରି ହେଇଛି, ସେ ଭାର୍ଗବୀର ବ୍ରିଜ ହଉ, ଆପଣଙ୍କର କୁଶଭଦ୍ରା ବ୍ରିଜ ହଉ, ଧନୁଆ ବ୍ରିଜ ହଉ, ସବୁ ବ୍ରିଜ ସେ ଏକାବେଳକେ ନିର୍ମାଣ କରିଥିଲେ ତାଙ୍କ ବୁଦ୍ଧିମତ୍ତା ବଳରେ। ସୋ ଏମିତି ଜଣେ ଯୁଗ ପୁରୁଷ ଆମ ନିମାପଡ଼ାରେ ଜନ୍ମ ହେଇଛନ୍ତି, ତେଣୁ ଆମେ ହେଉଛୁ ଗର୍ବିତ। ଆଜି ତାଙ୍କର 31ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଆମେ ଆଶା କରୁଛୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସାମିଲ କରିବୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆମର ଯେଉଁ ଯୁବବର୍ଗ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଏକ ପୁସ୍ତକ ରଚନା କରାଯାଇଛି ମୁକ୍ତିର ନବଦିଗନ୍ତ ଭାବରେ। କାରଣ ମୁକ୍ତିର ନବଦିଗନ୍ତ ହେଉଛି ତାଙ୍କର ଯେଉଁ ଯୁଗସ୍ରଷ୍ଟା ମୋହନ ଦାସଙ୍କର ନିଜସ୍ୱ ବାଣୀ ଏବଂ ନିଜସ୍ୱ ମତ, ଯାହାକି ତାଙ୍କୁ କମ୍ୟୁନିଷ୍ଟ ପାର୍ଟିର ଉର୍ଦ୍ଧ୍ୱରେ ଚିନ୍ତା କରିବା ପାଇଁକି ସହାୟତା କରିଥିଲା। ଏବଂ ଆମେ ସେଭଳି ଜଣେ ଯୁଗପୁରୁଷ ଆମ ଅଞ୍ଚଳରେ ଜନ୍ମ ନେଇଛନ୍ତି, ଆମେ ସେଥିପାଇଁ କି ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।